ଆଉ ଏଇଟା ହେଉଛି ସିଧା ଅଛି ପରିବା ମାର୍କେଟ ହେଲା ଆମର। ତ ଆମେ ଏବେ ଗୋଟେ ଲେଫ୍ଟ ନିବା। କଲେଜ ପିଲାମାନେ ଆଇଛନ୍ତି, ବ୍ୟବହାର ଦେଖି ଆଉନାହାନ୍ତି। ଆଚ୍ଛା, କ'ଣ ବ୍ୟବହାର? ବ୍ୟବହାର ହେଲେ ଲୋକଙ୍କୁ ଭଲ ବ୍ୟବହାର କରିବା, ତାଙ୍କୁ ସମ୍ମାନ ଦେବା, ଆମର ମଧୁବାବୁ କମ୍ପ୍ଲେକ୍ସ ହେଲା। ଏଇଟା ଦେଖ, ଏଇଠି ସାଇଡ଼୍ରେ ଶୁଖୁଆ ଫୁକୁଆ ତାଙ୍କେ ମୋତେ ପିଲାବେଳୁ ପାଣି ଆଣେ, ଏତା କରେ ଜଗୁଥାଏ, ଚିଡ଼ି ଚାଙ୍ଗୁଡ଼ି ଏସବୁ ଜିନିଷ ହେଲା। ବାପା ମା ସବୁ ବସିକି ଏମିତି ପରିବା ବିକୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ସିକିରି ଆଉ ଯେଉଁ ଆମର ହିଞ୍ଜିଲିକାଟୁ ରୋଡ଼ର ଯେ ଆପଣ ଦେଖିପାରୁଛନ୍ତି। ତ ଏବେ ଆମେ ବାଟରେ ଗଲା ଭିତରେ ଗଲା ସାଇଡ଼୍ରେ ଆମର ଏଠି ବାପାମାନେ ବସିକି ଯେଉଁ ଆମର ଯେଉଁ ଏତେ ଉଦୁଦିଆ ଖରା ଚାଲିଛି ହେଲା, ସେ ଖରାରେ ଯେଉଁ ସେ ବାପାମାନେ ଯେଉଁ ଆମର ମିଶ୍ରି ପଣା ଆଉ ଯେଉଁ ନବାତ ପଣା ଏସବୁ ଦେଉଛନ୍ତି, ଆପଣ ଦେଖିପାରୁଛନ୍ତି। ଏଇଠି ଦେଖନ୍ତୁ ଏତେ ବଢ଼ିଆ ଲାଗୁଛି, ମତଲବ ଏଇଠି ଫ୍ରି ଅଫ୍ କଷ୍ଟ ଯାତ୍ରୀମାନଙ୍କ ପାଇଁ ଏତେ ସହଯୋଗ କରୁଛନ୍ତି, ଏତେ ସହାୟତା କରୁଛନ୍ତି, ଦେଖିପାରୁଥିବେ। ଏଠି ଆମର ନବାତ ପଣା, ସେଠି ଆମର ଚଲା ଦହି ଚଲା, ଆମର ଏଠି ଯେଉଁ ଚାଲୁଅଛି, ବାପା ଏ ବିଷୟରେ କିଛି କହିବାକୁ ଚାହୁଁଛନ୍ତି। ତ ବାପା ଏଇଟା କେତେ ବର୍ଷ ହେଲା ଚାଲୁ ହେଲାଣି? ଏଇଟା ଚାଲିବାର 70-80 ବର୍ଷ ହବ। 70-80 ବର୍ଷ, ପାଞ୍ଚଟା ଅଧିକାରୀ ଗଲେ ସେସବୁକୁ ଆମେ ଏତିକି ଜୁଟିକିରି ଚାଲିଛି। ଆପଣ କେତେ ଜଣ ଅଛନ୍ତି? 5-6 ଲୋକ ଅଛୁ। ପଇସା ଆପଣ ଦେଲେ ହେଲା, ଯିଏ ଦେଲେ ହେଲେ ହେଲା, ଆଇନରେ କିଛି ଅଭାବ ନାହିଁ। ନୃସିଂହ ମହାପୁରକୁ ପୂଜା ହେଇକିରି, ଶ୍ରୀନାଥ ସ୍ୱାମୀକୁ ପୂଜା ହେଇକିରି ଦିଆଯାଏ। ଆଉ ଏତା କିଏ ଗାଁ ଲୋକ ନାହିଁ, ତମେ ଏବେ ବାହାରି ଲୋକ ଦେଲେ ହେଲେ ଆମେ ଏଇଠି ତମେ ଏଇଠି କାଲି ମୋର ପଣଟା ଦେବ ହେଇଠି ହେଲେ ପାଞ୍ଚ ବୁଢ଼ା ଆମେ ଆଇକିରି ବହିକିରି ସାମାନ ପତ୍ର ଆଣିକିରି ସବୁ ଏତା ତୟାର କରୁ। ଜଣେ ଗୋଟେ ବୁଢ଼ା ବୟସ୍କ ବ୍ରାହ୍ମଣ ଥିଲେ, ତାଙ୍କେ ସହଯୋଗ ଦେଇଥିଲେ, ତାଙ୍କର ବି ମୁଁ ହଳିଆ ଥିଲି। ତାଙ୍କେ ମୋତେ ପିଲାବେଳୁ ପାଣି ଦିଆ ଆଣେ, ଏତା କରେ ଜଗୁଥା ରଖୁଥା କରୁଥିଲୁ। ଆମେ ସରିଲେ, ତାଙ୍କେ ସରିଗଲେ, କାଳ ହେଇଗଲେ, ଆମେ ସହଯୋଗ ଦେଲେ ଆମର ହେଇଟି କକା ଗାଈ ଏବେ ଅବଡ଼ା ହେଲା ହେଉଛି, ଭୁଲରୁ ଅବଡ଼ା ହେଲା ହେଉଛି, ଆଇକିରି ସେଦିନ ଇଏ କରିକି ଦିଆହେଉଛି। ଆଚ୍ଛା, ପାଣି ଆମର ଏ ଯେଉଁ ଟାଙ୍କିରୁ ପାଣି ନାହିଁ, ପୁରା ଦେଖିପାରୁଥିବେ ଏଇଟା ହେଉଛି ନେଚୁରାଲ ପାଣି ହେଲା, ପୁରା ଟାଙ୍କିରୁ। ଆଉ ଠିକ୍ ଅଛି, ଚାଲନ୍ତୁ ଆମେ ଆଉ ଟିକେ ଏକ୍ସପ୍ଲୋର କରିବା ହିଞ୍ଜିଲି ଗାର୍ଡ଼ୁଟାକୁ। ତ ଫ୍ରେଣ୍ଡସ୍, ଦେଖିଲି ବାପାମାନେ କେତେ ନିଷ୍ଠାର ସହିତ ଏଠି ଲୋକମାନଙ୍କୁ ପୁରା ପଣା ପାଣିର ବ୍ୟବସ୍ଥା ଯୋଗାଉଛନ୍ତି, ଦେଖିକି ବହୁତ ବଡ଼ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ହିଞ୍ଜିଲି ଗାର୍ଡ଼ୁରୁ ଛୋଟ ଛୋଟ ଜିନିଷ ଆମେ ଏକ୍ସପ୍ଲୋର କରିବା ପାଇଁ। ତ ଭିଡ଼ିଓରେ ରୁହନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଲକ୍ଷ୍ମୀପଦ କ'ଣ ଆମ ଉପରେ ଏଇଟା ହେଉଛି ସ୍ୱଚ୍ଛ ସର୍ବେକ୍ଷଣ, ମୋ ସହର ମୋ ପରିଚୟ, ହିଞ୍ଜିଲି ଗାର୍ଡ଼ୁ ପୌର ପରିଷଦ। ଆଉ ଏଇଟା ତ ଆମର ଜାଣିଛନ୍ତି, ଏଇଟା ଆମର ଧାନ କଳ ହେଲା। ତ ଫ୍ରେଣ୍ଡସ୍, କିଛି ବାଟ ଆସିଲା ପରେ ଆମର ଏଇଟା ହେଉଛି ଦେଖିପାରୁଥିବେ, ଆମର ଏଇଟା ହେଉଛି ହିଞ୍ଜିଲି ଛକ ହେଲା, ଆଉ ହିଞ୍ଜିଲି ବନ୍ଧ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବନ୍ଧୁଡ଼ା, ଆଉ ଏଇଟା ହେଉଛି ହିଞ୍ଜିଲି ମନ୍ଦିର ହେଲା। ମନ୍ଦିର ସାଇଡ଼୍ରେ ଏତେ ମସ୍ତ ପବନ ହେଉଛି, ତା'ର କିଛି ଲିମିଟ୍ ହିଁ ନାହିଁ। ଏଇଟା କାଳୀ ମନ୍ଦିର ଆପଣ ଦେଖୁଥିବେ ହେଲା, ଏଇଟା ହିଞ୍ଜିଲିର କାଳୀ ମନ୍ଦିର। ଆଉ ଏ ସାଇଡ଼୍ ଏକ୍ଜାକ୍ଟଲି ଏ ସାଇଡ଼୍ରେ ବନ୍ଧୁଡ଼ା ଅଛି, ତ ବନ୍ଧୁଡ଼ାକୁ ଯାଇକି ଏକ୍ସପ୍ଲୋର କରିବା ହେଲା। ଏଇଟା ଗୋଟେ କାଟର ଗୋଟେ ଫେମସ୍ ଜାଗା, ଆପଣମାନେ ଆସିକି ମାଆଙ୍କ ଦର୍ଶନ ନେଇପାରିବେ ହେଲା। ଜୟ ମା କାଳୀ। ତ ଫ୍ରେଣ୍ଡସ୍, ଏବେ ଆମେ ପ୍ରବେଶ କଲୁ ହିଞ୍ଜିଲି ଗାର୍ଡ଼ୁ, ଯେଉଁ ଆମର ଅଟୋ ଷ୍ଟାଣ୍ଡ ଅଛି ଦେଖିପାରୁଥିବେ, ଏଇଟା ହେଉଛି ଆମର ରାଳବ ଗିରିଆ ସିକିରି ରାଳପଲି ଯିବା ପାଇଁ ଯେଉଁ ଅଟୋ ଷ୍ଟାଣ୍ଡ ହେଉଛି। ଏଇଟା ଆମର ଯେଉଁ ସିଧା ଦେଖୁଛନ୍ତି ଏଇଟା ହେଉଛି ପରିବା ମାର୍କେଟ ହେଲା, ସେମ୍ ସିଧା। ଆଉ ଆମେ ଏବେ ଏଇଠୁ ଲେଫ୍ଟ ଯିବା, ଲେଫ୍ଟ ଯାଇକି ଆମେ ବସ୍ ଷ୍ଟାଣ୍ଡ ପାଖକୁ ଯିବା। ଦେଖୁଛନ୍ତି ଏଇଠି ଛୋଟ ଛୋଟ ମାର୍କେଟ ଅଛି ଆପଣ ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ଆଜି ହେଉଛି ଶନିବାର, ସେଥିଲାଗି ଏଇଟା ଦେଖ ସବୁ ମାଆ ମାଉସୀମାନେ ବସିକି ଏସବୁ ଜିନିଷ ବିକୁଛନ୍ତି, ଚିଡ଼ି ଚାଙ୍ଗୁଡ଼ି ଏସବୁ ଜିନିଷ। ଆଉ ଦେଖୁଥିବେ ଝାଡ଼ୁ ଏସବୁ ଜିନିଷ ଅଛି ଏଠି, ମାଆମାନେ ବସିକି ବିକୁଛନ୍ତି ହେଲା। ଆଉ ସେଇଟା ହେଉଛି ଆମର ମିଶନ ଶକ୍ତି ଦେଖିପାରୁଥିବେ। ତ ଆମେ ଯାଇକି ସେଠି ବୁଲିକି ପଳାଇ ଆସିବା।
तो देख पारे ये सब आम शुकुआ बेपार ये सब जिन पड़ी आमर देख ये सब चिड़ी चांगुड़ी एटा मिशन शक्ति जोटार भिड मुझे बनई आम देख पारे हंडा हाँ जिन सब मिलूँ है ये देख ये बढ़िया जिनस मिल जा भाई मिशन शक्तिर कैफे येटा अच्छे से मधुबाब कम्प्लेक्सटा देख ये सैड्रे शुकुआ पुखा आज शनिवार हाट तो से लगे ये पड़ चुकी दुकान तो देख पारे माँ बस कि बिक्री करू चांगुड़ी ये सब जिनस आईटा हूँ आम मधुबाब कम्प्लेक्स देख पारे ये आमर बेस भेरटर गिफ्ट हाउस सब मिलचे ये तो तार ठीक सामने रे आमर अच्छी बस स्टाण इंजिलिकाटू जोटा कि रिनोवेशन होगी आगे एमती ना आगे गोटे अलग टाइप रहा कि देखिए लिल फुड्स सब जिनस अच्छी यहाँ आम देख पारे यहाँ हूँ हिंजिली काटू बस स्टाणटा आप भले से देखिपर यू ब्रह्मपुर भंजनगर पुरी भुवनेश्वर सब आड़े जाए आम ये अच्छी तो ये आम जा कलेज आड़े जा बुलिक आसिया तो आप सहित रुंतु आम आज पूरा हिंजिली काटा एक्सप्लोर कर चेस्टा करूँ यहाँ हूँ आम होटेल शिवराम जोड़े कि आमर दोसा ये बहुत फेमस अच्छा जेबा से दोसा खाई जी जस्ट टी आगू गलापर आम ये पड़ते ये गोटे स्टाडियम अच्छे मिनी स्टाडियम गेटा आ सैड्रे तो आम ये दुकान गुड़ाक अच्छे ग्यारेज गुड़ाक अच्छे आई सैड्रे आम गोटे गेट अच्छे मिनी स्टेडियम को जीवा देखे पड़ते यहाँ गोटे मिनी स्टेडियम को जीवा गोटे गेटा ये आम पानीपुर दुकान सब बढ़िया अच्छे यहाँ हूँ आमर इंजिलिकाटू महाविद्यालय आईटा आमर गोटे भाईना दुकान अच्छी देख महावीर कलेक्शन देखुं बढ़िया बढ़िया मस्त मस्त कपड़ा मिलती है महावीर कलेक्शन आपन जो दरकार ताले एडी आसी नियंतु आउ मो ना कहकर नियंतु हला तो आपन को डिस्काउंट मिलियो पक्का श्योर भाई ना जाने नहीं भाई ना देखो फ्रूट्स मार्केट अछि सब जिन छोड अछि आपन समस्त जान छथि हम मु कोन कहबे मोर काम रहा आपन देखा कटा एडे देखो बिजू बाबू हमर छिडाई जिन छोडे तो एबे हमें जीवा हिंजली घाटर गोटे जगन्नाथ मंदिर अच्छी जोटा कि प्राय समस्त जानते तो ये मंदिर खोला ना कारण चार्टा बड़े खोला रोचे एनटा हो खाली मुझे मंदिर दर्शन कराऊँ आत टाइम मिले आप आसिक भगवान को दर्शन कर तो देख पाते यहाँ हूँ मंदिर जय जगन्नाथ जय जगन्नाथ पतित पावन भाना कि जय जगन्नाथ जगतर नाथ जगन्नाथ कि मंदिर बंद अच्छे है तो फ्रेंड्स एवं आम जा लक्ष्मी नृसिंह मंदिर है ये जो पगुड़ा है ना पूरा मस्त कि पगुड़ा है कारण ये खरा टोटाल नहीं है मेघ पाग हो मेघ होनी खाली मेघ होवार आशंका अच्छी पूरा देख मेघ पूरा ये हो तो अभी टेंशन नहीं देख मुझे कौन थी बजार मेट्रो से चलो मुझे चालू कर चालू कर
ଦେଖନ୍ତୁ ସାମ୍ନାରେ ଏଇ ମନ୍ଦିର ଯେଉଁଟାକି ଆମର ବାଣଯାତ୍ରା ହେଉଛି, ଲାଷ୍ଟ ଇୟର୍ ବାଣଯାତ୍ରା ହେଇଥିଲା, ଆମେ ସେ ଉପରେ ରହିକି ଦେଖୁଥିଲୁ ହେଲା। ଭାଇ ଏତେ ବାଣ ମୁଁ ଜିନ୍ଦଗିରେ ମୁଁ କେବେ ଦେଖିନଥିଲି। ମୋତେ ଲାଗୁଛି ଗଞ୍ଜାମ ଜିଲ୍ଲା କ'ଣ ଓଡ଼ିଶାର ଆମର ବାଣଯାତ୍ରା ଯେଉଁ ଅଛି ସେ ଭିତରୁ ଇଏ ଗୋଟେ ସବୁଠୁ ବଡ଼ ଫେମସ୍ ବାଣଯାତ୍ରା ହେଇଥିଲା। ସେ ସାପ ବାଣ, ସେ ରିଲ୍ ବାଣ, ଆଉ କ'ଣ କ'ଣ ସବୁ ବାଣ ଆଣିଥିଲେ। ସାପ ବାଣଟା ବେଶୀ ବିଜାରିଆ କଥା ଦେଖ। ଏବେ ଆମେ ଯିବା ହିଞ୍ଜିଲିକା ଟୁ ଖାନା ସାହି ସାଇଡ଼୍ରେ। ଦେଖ ଏଇଟା ହେଉଛି ଖାନା ସାହି, ଏଇଟା ତ ଫ୍ରେଣ୍ଡସ୍ ଏବେ ଆସିଲା। ଏଇଟା ହେଉଛି ଦେଖିପାରୁଛି, ଏଇଟା ହେଉଛି ଥାନା ସାହି ଆଉ ଏଇଟା ହେଉଛି ଥାନାଟା ହେଲା, ସେଥିଲାଗି ଥାନା ସାହି ବୋଲି କହୁଛନ୍ତି। ଏଇଟା ହେଉଛି ଥାନାଟା ଆଉ ଏଠି ଯେଉଁ ପଣାଟା ମିଳୁଛି ଭାଇ, ମିଶ୍ରି ପଣାଟା ଆମେ ଲାଷ୍ଟ ଇୟର୍ ଆଇକି ପିଇ ଯାଇଥିଲୁ, ଏତେ ବଢ଼ିଆ ଲାଗୁଛି କହିବା କଥା ନାହିଁ, ତା'ର କିଛି ଭାଷା ହିଁ ନାହିଁ। 10 ଟଙ୍କା ନେଉଛି, ମସ୍ତ ଲାଗୁଛି। ତ ଆମେ ପୁଣି ଥରେ ପଳେଇ ଆସିଲୁ ବିଜୁ ପଟ୍ଟନାୟକ ଛକ, ଆଉ ଏଇଟା ହେଉଛି ଆମର ଦେଖିପାରୁଛେ, ଏଇଟା ହେଉଛି ପରିବା ମାର୍କେଟ। ଦେଖ ବାପା ମାଆ ସବୁ ବସିକି ଏମିତି ପରିବା ବିକୁଛନ୍ତି। ଏଇଟା ପୁରା ଫ୍ରେଶ୍ ପନିପରିବା ଆସୁଛି ଡେଲି ସକାଳୁ ସକାଳୁ, ଯଦି ଆପଣ ଆସିବେ ତାହେଲେ ଆପଣଙ୍କୁ ପୁରା ଫ୍ରେଶ୍ ପନିପରିବା ମିଳିବ ହେଲା। ଦେଖ ସାଇଡ଼୍ରେ କେତେ ବଢ଼ିଆ ବଢ଼ିଆ ପନିପରିବା ଦୋକାନ ଅଛି, ପୁରା ଫ୍ରେଶ୍। ଏଇଠି ଯେଉଁ ଆମର ପଦରମାଳ ଅଛି ସାଇଡ଼୍ରେ, ଯେଉଁ ଗାଁ ଗହଳିର ସେମାନେ ଡେଲି ଆଣୁଛନ୍ତି, ଆଣିକି ବିକିକି ଯାଉଛନ୍ତି ହେଲା। ଏଇଟା ଆମର ଛତୁ ଦୋକାନ, ସବୁ ବଢ଼ିଆ ଅଛି, ଦହି ତ ଫ୍ରେଣ୍ଡ। ସେଇଠୁ କିଛି ବାଟ ଆସିଲା ପରେ ଏଇଟା ଦେଖ ବୈଷ୍ଣୋଦେବୀ କନକଦୁର୍ଗା ମନ୍ଦିର ଗୋଟେ ଅଛି ଉପରକୁ, ଆଉ ଉପରେ କ'ଣ ସାଇବାବା ମନ୍ଦିର ବି ଅଛି। ଏ ଉପରକୁ ଯାଇକି ଏକ୍ସପ୍ଲୋର୍ କଲେ ହେବ, କିନ୍ତୁ ଭିଡ଼ିଓ ଲଙ୍ଗ୍ ହୋଇଯିବ, ଆପଣ ଯାଇକି ଦେଖିକି ଆସିପାରିବେ ହେଲା। ଆଉ ସେଇଠୁ କିଛି ବାଟ ଗଲା ପରେ ଆଉ ଗୋଟେ ବିଶ୍ୱକର୍ମା ମନ୍ଦିର ଅଛି, ଯେଉଁଟାକି ଏବେ ନୂଆରେ ହେଇଛି। ଦେଖ ନୂଆରେ ମତଲବ ଆଗରୁ ଅଛି, ଏବେ ରିନୋଭେସନ୍ ହେଇଛି ଦେଖ ହେଲା, ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍ ଏବେ ଆମେ ଯିବା ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କକୁ ହେଲା। ତା'ର ଟାଇମିଂ କ'ଣ ଅଛି, ତା'ର ଟିକେଟ୍ କ'ଣ ଅଛି, ଆଉ ସେ ଭିତରେ କ'ଣ କ'ଣ ସୁବିଧା ଅଛି ପିଲାମାନଙ୍କ ପାଇଁ ବଡ଼ମାନଙ୍କ ପାଇଁ ସେଇଟା ଆମେ ଦେଖିବା। ତ ଏଠି ଦେଖ ଏଠି ଲେଖା ହେଇଯାଇଛି ବିଜୁ ପଟ୍ଟନାୟକ ପାର୍କ ଶିଶୁ ଉଦ୍ୟାନ, ତ ଯିବା ଯାଇକି ଦେଖିବା। ଦେଖ ସାମ୍ନାରେ ଅଛି ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ। ତ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ମୁଁ ଏବେ ପଳେଇ ଆସିଲି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଭିତରକୁ ଯିବା, ତା'ର ଦେଖିବା ଟିକେଟ୍ କେତେ ଅଛି ଆଉ ଭିତରେ କ'ଣ କ'ଣ ସୁବିଧା ଅଛି। ଆଉ ଏବେ ଇଭିନିଂ ଏବେ ବେଶୀ ନାହିଁ, 3 ହେଇଛି। ଆପଣ ଯଦି ସନ୍ଧ୍ୟା ଟାଇମ୍ରେ ଆସିବେ ତା'ହେଲେ ଲାଇଟିଂର ବଢ଼ିଆ ଫେସିଲିଟି ଅଛି ହେଲା, ଲାଇଟ୍ ଫାଇଟ୍ ଲାଗିବ, ଆପଣଙ୍କୁ ଫଟୋ ଉଠାଇବା ପାଇଁ ବଢ଼ିଆ ମସ୍ତ ଲାଗିବ। ତ ଦେଖିପାରୁଥିବେ ଏଇଟା ହେଉଛି ଶିଶୁ ଉଦ୍ୟାନ ବିଜୁ ପଟ୍ଟନାୟକ, ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର୍ ଟିକେଟ୍ ଘର। ତ ପଚାରେ ଟିକେଟ୍ କେତେ ଆଜ୍ଞା, ଟିକେଟ୍ କେତେ, ଗୋଟେ କେତେ ଟିକେଟ୍, 5 ଟଙ୍କା 3 ଟିକେଟ୍। ତ ଫ୍ରେଣ୍ଡସ୍ ଟିକେଟ୍ର ମୂଲ୍ୟ ହେଉଛି 5 ଟଙ୍କା ଓନ୍ଲି ହେଲା। ଏଇଟା ପାର୍କ ଖୋଲା ରହିବ, ଦେଖ ତା'ର ଟାଇମିଂଟା ହେଉଛି ସକାଳ 5:00 to 10:00 ଯାଏଁ, ଅପରାହ୍ନ 3:00 to 8:00 ପର୍ଯ୍ୟନ୍ତ ହେଲା, ପ୍ରତ୍ୟେକ ସୋମବାର ପାର୍କ ବନ୍ଦ ହେଉଛି। ତ ଦେଖିପାରୁଛି ଭିତରର ପରିବେଶ ଏ ଟାଇପ୍ର, ଆଉ ଏବେ ଯେଉଁ ଷ୍ଟଲ୍ଟା ଅଛି ସେ ଷ୍ଟଲ୍ ବନ୍ଦ ଅଛି, କାରଣ ଏବେ ଟାଇମ୍ ହେଇନି, ଆମେ ଟିକେ ଜଲ୍ଦି ପଳେଇ ଆସିଛୁ ହେଲା। ଆଉ ଦେଖିପାରୁଛି ଏଇଟା ପିଲାମାନେ ପାଇଁ ବଢ଼ିଆ ମସ୍ତ ଅଛି, ସେମାନେ ଖେଳିବା ପାଇଁ, ଆଉ ପାର୍କ ତ ବଢ଼ିଆ ଅଛି ଗୋଟେ, ଏଇଠି ବଢ଼ିଆ ଲାଇଟିଂ ଫାଇଟିଂ ହେଉଛି ହେଲା, ଲାଇଟ୍ ଅଛି। ତ ଯେତେ ସନ୍ଧ୍ୟାରେ ଆପଣ ଆସିବେ ସେତେ ଭଲ ଲାଗିବ ଦେଖିବା ପାଇଁ ହେଲି। ଦେଖନ୍ତୁ ମୁଁ ଆଉ କିଛି କିଛି ଜିନିଷ ଦେଖାଇଦେଉଛି, ଏଠି ଗୋଟେ ହାତୀ ଅଛି, ଏଇଠି ଗୋଟେ ଲାଇଟିଂ ଅଛି ହେଲା, ଆଉ ସେଠି ଛୋଟ ପିଲାମାନେ ପାଇଁ ଏକ୍ସରସାଇଜ୍ କରିବା ପାଇଁ ବଢ଼ିଆ ଅଛି, ଗାର୍ଡେନ୍ଟା ଏ ଟାଇପ୍ର ହେଲା, ବିଶେଷ କିଛି ନାହିଁ କିନ୍ତୁ ଯାହା ଅଛି ଭଲ ଅଛି। ଏ ଲୋକାଲ୍କୁ ନେଇକି ଏଇଠି ଯେଉଁ ପାର୍କଟା ଅଛି ଭଲ ଲାଗୁଛି, ଏଇଠି ଗୋଟେ ରିଙ୍ଗ ଲାଇଟ୍ ଗୋଟେ କୁହାହେଉଛି, ସେଇଠି ରହିକି ଫଟୋ ସେଲ୍ଫି ନେଉଛନ୍ତି ସମସ୍ତେ ହେଲା ଏମିତିକା।
ଆଉ ସିଆଡ଼େ ବସିବା ପାଇଁ ଜାଗା ଅଛି। ସମସ୍ତେ ବସିକି କଥାବାର୍ତ୍ତା ହେଉଛନ୍ତି ହେଲା। କପଲ୍ ଜଣ ଆସୁଛନ୍ତି, ଛୋଟ ପିଲାମାନେ ଆସୁଛନ୍ତି। ଗୋଟେ ଡଷ୍ଟବିନ୍ ଅଛି, ତ ସେଇଗୁଡ଼ାକ ଦେଖ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏକ୍ସରସାଇଜ୍ କରିବା ପାଇଁ ହେଲି, ମଜାମସ୍ତି କରିବା ପାଇଁ ସେସବୁ ଅଛି ହେଲା। ଆଉ ଏପଟ ସାଇଡ଼୍ରେ ବି ଲାଇଟିଂ ଅଛି ଦେଖିପାରୁଛି। ତ ଫ୍ରେଣ୍ଡସ୍, ଏବେ ଆମର ଦେଖା ହେଇଗଲା ଆମର ସାଇଡ଼୍ରେ ଯେଉଁ ପାର୍କ ଅଛି ଆପଣ ଦେଖିପାରୁଥିବେ। ଏବେ ଆମର ଯିବା ହିଞ୍ଜିଳି ବନ୍ଧକୁ ହେଲା, ସେଠି ଦେଖିବା ସେଇଠାର ଟାଇମିଂ କ'ଣ ଅଛି। ସେଇଟା ହେଲେ ଗୋଟେ ଭଲ ଜାଗା, ଲୋକମାନେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଲୁଣୁ, ଏଇଟା ହେଉଛି ହିଞ୍ଜିଳି ବନ୍ଧ ହେଲା। ହିଞ୍ଜିଳି ବନ୍ଧ ପାର୍କ ଗୋଟେ ବନା ହେଇଛି, ନେତାଜୀ ପାର୍କ ଯେଉଁଟା କୁହାହେଉଛି ହିଞ୍ଜିଳି ଗାଁଠୁ। ଆର ଦେଖ ତା'ର ଟିକେଟ୍ କାଉଣ୍ଟର୍ଟା, ଏଇଟା ଟିକେଟ୍ ଘର ଦେଖିପାରୁଛି। ତ ଏଇଠି ପଚାରେ ଏଇଟାର ଟିକେଟ୍ କେତେ ଅଛି ଆଉ କେଉଁ ଦିନ ଚାଲୁଅଛି ଆର ଟାଇମିଂ କ'ଣ। ଏଇଟା ଦେଖ ସକାଳ 6:00 to 10:00 ପର୍ଯ୍ୟନ୍ତ, ଅପରାହ୍ନ 3:00 to 8:00 ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାର ପାର୍କ ବନ୍ଦ ହେଲା। ଏଇଟା ଦେଖ ତା'ର ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ଛାଡ଼, ସମ୍ପୂର୍ଣ୍ଣ 60 ବୟସରୁ ଆଉ 6 ପରେ 60 ପରେ ଏସବୁ ସମ୍ପୂର୍ଣ୍ଣ ଛାଡ଼। ଆଉ ଟିକେଟ୍ର ମୂଲ୍ୟ 5 ହେଲା। ବାପା ଏଇଟା ବସୁଛନ୍ତି, ଆଜ୍ଞା 3 ଟିକେଟ୍ ଦିଅନ୍ତୁ। ଏଇଟା ଅଛି ଟିକେଟ୍ ଗୃହ। ତ ପାର୍କ ଏତେ ମସ୍ତ ଲାଗୁଛି ନା, ସେଇଠୁ ଆହୁରି ବଢ଼ିଆ ଅଛି। ଜାଗା କମ୍ ଅଛି ହେଲା, କିନ୍ତୁ ପାର୍କ ମସ୍ତ ବନେଇଛି ଦେଖ। ଛୋଟ ଛୋଟ ପିଲାମାନଙ୍କ ପାଇଁ ହେଲି, ଆଉ ସାଇଡ଼୍ରେ ପୁରା ସବୁଜ ସବୁଜ ଗଛ, ପୁରା ବଢ଼ିଆ ମସ୍ତ ମେଣ୍ଟେନ୍ କରି ରଖିଛି ହେଲା ପାର୍କଟା ଦେଖ। ତ ଏ ପାର୍କଟା ଜାଗା ଛୋଟ ଅଛି, କିନ୍ତୁ ସିରିୟସ୍ଲି କହିବାକୁ ଗଲେ ସେ ଯେଉଁ ବିଜୁ ପଟ୍ଟନାୟକ ଯେଉଁ ଚିଲଡ୍ରେନ୍ ପାର୍କଠୁ ଏ ନେତାଜୀ ପାର୍କଟା ମୋତେ ବଢ଼ିଆ ଭଲ ଲାଗିଲା। ଏଇଟା ଦେଖ ମେଣ୍ଟେନ୍ ହେଇକି ଅଛି, ଦେଖ ଗଛ ଯାହାହେଲେ ପୁରା ସବୁଜ ସବୁଜ ହେଇକି ଅଛି, ମସ୍ତ ଅଛି। ସେଠି ଦେଖିପାରୁଛି ସବୁ ଜିନିଷ ପୁରା ମେଣ୍ଟେନାନ୍ସ ହେଇକି ଅଛି, ଆଗ ଭଳି ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଦେଖ। ଏଇଟା ଆମର ବ୍ଲଗର୍ ମାନେ ବ୍ଲଗ୍ ବନାଉଛନ୍ତି ଇନଷ୍ଟାଗ୍ରାମରେ, ଇଏ ରିଲ୍ସ ପାଇଁ। ଏଇଟା ମାଇ ଲଭ୍ ହିଞ୍ଜିଳି କଟ୍, ଯେଉଁଟାକି ଆମେ ସେଠି ଦେଖୁଥିଲୁ ଫର୍ଷ୍ଟ ହ୍ୟାଣ୍ଡରେ ହେଲା। ବାଘ, ଦେଖ ଏ ଦୋକାନରେ ଆମର ବନା ଚାଲିଛି ହେଲା, ଟିକେ ଦେଖ ନୂଆ ଗାଡ଼ିଟା ଏବେ ଷ୍ଟିକରିଂ ହେଉଛି ହେଲା। ଭାଇନାର ଦୋକାନଟା ଯେଉଁଠିକି ଆମର ଗାଡ଼ି ଷ୍ଟିକରିଂ କରି ଆସିଛନ୍ତି, ଆମର ଚାଲିଛି ଏବେ ପ୍ରଶାନ୍ତ ହଲ ବ୍ଲକ୍ସ ଦେଖ ଏଡ଼େ, ଏଇଟା ଆମର ଚାଲିଛି। Wow.
ବଢ଼ାଲା ଆଉ ଗୋଟେ ପଛରେ ଆମର ଏବେ ଗାଡ଼ିରେ ଷ୍ଟିକରିଂ ହେବ ଯେଉଁଟାକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଏଇଠି ଆମର ମାର ଜଗନ୍ନାଥ ମସ୍ତ ଦେଖା ଆପଣ ଦୋକାନଟା ଦେଖି ଦେଉଛି ଦେଖ ଏଇଟା କମ୍ପ୍ୟୁଟର ଷ୍ଟିକରିଂ ଏ ରୋଡ଼ଟା ହେଲା ଆମର ଯେଉଁ ଇଆଡ଼େ ଯିବ ବୋଲେ ହିଞ୍ଜିଲିଘାଟ ବସ୍ ଷ୍ଟାଣ୍ଡ ଆସିବ ଆଉ ଇଆଡ଼େ ଯିବ ଆମର ବରହମପୁର ରୋଡ଼ଟା ହେଲା ତ ଫ୍ରେଣ୍ଡସ୍ ଆମର ଷ୍ଟିକରିଂ ହେଇଗଲା ଆଉ ମୁଁ ଜାଣିନଥିଲି ଆକ୍ଚୁଆଲି ଆମର ରାଉଳନ କୁଡ଼ା ହେଇ ତାଙ୍କ ଛତ୍ରପୁର ଯିଏ ତାଙ୍କ ହିଞ୍ଜିଲିଘାଟରେ ରହୁଛନ୍ତି ହେଲା ଆମର ଆକ୍ଚୁଆଲି ଆମ ଗାଁର ରିଲେଟିଭ୍ ହେଲେ ତାଙ୍କେ ଏବେ ହେଲା ତ 90 ଟଙ୍କାରେ ହେଇଗଲା ମୁଁ ଜାଣିନଥିଲି ମୁଁ ବିଦ୍ୟାରଣ ହେଇଥିଲି 300-400 ଆରାମରେ ନେଇଛି ତ ସେ ନିଜେ କହିଲେ ବରହମପୁର ଯିବ ବୋଲେ ଆରାମରେ 300-400 ନେଇଛି କିନ୍ତୁ 90 ଟଙ୍କାରେ ଦେଖ ଦୁଇ ହେଲମେଟ୍ର ଦୁଇ ସାଇଡ଼୍ ଆଉ ଗାଡ଼ିରେ ଷ୍ଟିକରିଂ କଲେ ଆହୁରି ଜଗନ୍ନାଥ ଆମର ରଖିଲେ ବଢ଼ିଆ ଲାଗିଲା ହଉ ଠିକ୍ ଅଛି ତ ଫ୍ରେଣ୍ଡସ୍ ଏବେ ଆମେ ମାର୍କେଟରେ ଅଛୁ ଯେଉଁ ହିଞ୍ଜିଲିଘାଟ ମାର୍କେଟ ଷ୍ଟ୍ରିଟ୍ ଲାଇଟ୍ ଲାଗିଗଲାଣି ଲାଗିନି ସେଠି ଇଏ ଯାହା ଲାଗିଲାଣି ଆମର ତେରଙ୍ଗାର ତ ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଅନ୍ କରନ୍ତୁ ଏମିତିକା ଭିଡ଼ିଓ ଆପଣ ପ୍ରଥମେ ଦେଖିବା ପାଇଁ ହେଲେ ଆଉ ଆପଣମାନେ ଦେଖୁଛନ୍ତି ଏଇଟା ହେଉଛି ମୁଁ ହେଉଛି ହିଞ୍ଜିଲିଘାଟ ବସ୍ ଷ୍ଟାଣ୍ଡ ଯେଉଁଟାକି ରିଏଲ୍ ଯେଉଁ ହିଞ୍ଜିଲିଘାଟ ସିଟି ସେଇଟା ଅଛି ହେଲା ଆଉ ଠିକ୍ ଅଛି ବେଶୀ କିଛି କହିବାନି ଯଦି କିଛି ଭିଡ଼ିଓରେ ଏଡ଼ିଟିଂ କରିବାକୁ ଅଛି ଯଦି ଭିଡ଼ିଓରେ ଯଦି କ'ଣ ମିଷ୍ଟେକ୍ ଅଛି ଇମ୍ପ୍ରୁଭମେଣ୍ଟ କରିବାକୁ ଅଛି ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ମୁଁ ଆପଣଙ୍କୁ ଏମିତିକା ଭିଡ଼ିଓ ବନେଇକି ଦେବା ପାଇଁ ମୋର ବି ଇଚ୍ଛା ଆଉ ଥ୍ୟାଙ୍କ ୟୁ ସୋ ମଚ୍ ତ ଆପଣ ଟିକିଏ ଭିଡ଼ିଓର ମଜା ନିଅନ୍ତୁ ତୁମେ ଆସୁ ଏବେ ଅଲରେଡ଼ି ଆମେ ବିଜେପୁର ନାହିଁ ଛୋଟ ହେଲା ଆମେ ତା'ର ଆମେ ଏବେ ଲେଫ୍ଟ ନେଇକି ଯିବା ସରି ରାଇଟ୍ ନେଇକି ଏଇଟା ହେଉଛି ଆମର ପରିବା ମାର୍କେଟ ତ ପରିବା ମାର୍କେଟରେ ସେତେବେଳେ ଦେଖିଥିଲି ଦେଖ କିଛି ଗହଳି ନଥିଲା ବଟ୍ ଏବେ ପ୍ରବଳ ଗହଳି ପରିବା ମାର୍କେଟରେ ହେଲା ଦେଖ କ'ଣ କରିବେ